ଜୟ ଜଗନ୍ନାଥ। ଆଉ ଆଜି ଆସିଥିଲି ଘରକୁ, ଦେଖିଲି ଆମ ଟୋକା ଦିଟା ବସିଛନ୍ତି। ବାବୁନି। ଦେଖିଲି ବାବୁନଟା ଆମର କାନ୍ଥଲା। ତେଣୁ ତାକୁ ନେଇକି ମୁଁ କହିଲି, ଆ ବ ଗୋଟେ କଣ ସେଟଲମେଣ୍ଟ କରିବା, କାହିଁ କାନ୍ଦୁଛୁ, ମନ ଦୁଃଖ କରୁଛୁ। ଲିକନ ତାକୁ ବସି ବୁଝଉଛି ଏଠି। ଆଉ ତାକୁ ଟିକେ କଣ ଟିକେ ତମ ଆଡୁ କଣ କମେଣ୍ଟ ଫମେଣ୍ଟ ଦିଟା ଦେଇକି ବୁଝାବୁଝି କର। ଆଚ୍ଛା। କହୁନୁ, କଣ ବୁଝାବୁଝି କରିବେ ଯଦି? ଆମେ ତାକୁ ବୁଝେଇ ବୁଝେଇ ପାରୁନୁ। ନାଇଁ, କିଛି ବୁଝିଲା, ଆମେ ବୁଝି ସାରିଲୁଣି। ହଁ? ଆମେ କଣ ବୁଝିଲ? ହାଁ? କଣ ବୁଝିଲ? ଯେତେ ମାଟିକୁ ମାଟେ, ମୁଁ ସେଇ ଦରପୋଡା କାଠ। ନା ନା। ବାସ୍। ଆମେ ବୁଝିଲୁ ବା, ନ କିଞ୍ଚିତ ଶାଶ୍ୱତମ୍, ଆମେ ସେଇଆ ବୁଝିଗଲୁ। ବାସ୍, ତାର ଆକ୍ଚୁଆଲି ବୁଝିବା କଥା, ନ କିଞ୍ଚିତ ଶାଶ୍ୱତମ୍ ମାନେ ଦୁନିଆରେ କିଛି ବି ଚିରସ୍ଥାୟୀ ନୁହଁ। ସେ ଏ ଜିନିଷଟାକୁ ବୁଝିଲା। ତାକୁ ଏତିକି ବୁଝିବା ପାଇଁ ଆମକୁ 15 ଦିନ ଭଳିଆ ଟାଇମ ଲାଗିଗଲା। ତଥାପି ବି ଅବୁଝା ଅଛନ୍ତି। ତଥାପି ଏବେ ଯାଏଁ ବି